हाय दर्शक बंधु नमस्कार। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ ଇଏ ହେଉଛି ବାଙ୍ଗାଲୋରର ଗୋଟେ ସଫ୍ଟୱେୟାର କମ୍ପାନୀ। ତ ଦୀପାବଳି ପାଇଁ କେତେ ବଢ଼ିଆ ଭାବରେ ସଜା ହେଇଯାଇଛି। ଓକେ, ଦେଖନ୍ତୁ ଏଇଟା ହେଉଛି ଲିଫ୍ଟ ଲବି ଏରିଆ। ଓକେ, ଏଇଟା ପ୍ୟାସେଜ ଏରିଆ। ଦେଖନ୍ତୁ ଟିକେ ଦେଖନ୍ତୁ ଏପଟକୁ ବୁଲି ଯାଆନ୍ତୁ। ଦେଖନ୍ତୁ ଏଟା ଲୁକିଂ ବହୁତ ବଢ଼ିଆ ଲାଗୁଛି। ଏଟା ହେଉଛି ଡାଇନିଂ ଏରିଆ। ଓକେ, ସୋ ଏଇ ଫ୍ଲୋରଟା ନୂଆ କରି ତିଆରି ହେଇଛି। ତ ଏଠି ବର୍ତ୍ତମାନ କେହି ଆସିନାହାନ୍ତି। ରିସେଣ୍ଟଲି ଏଟା ତିଆରି ହେଇଛି। ଆର ଇନୋଗ୍ରେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡିଜାଇନ୍ କରାଯାଇଛି ବିଲ୍ଡିଂଟି। ବହୁତ ବଢ଼ିଆ ଲାଗୁଛି। ଟୋଟାଲ ଏଇ ଯେଉଁ ଫ୍ଲୋରଟା 4000 ସ୍କୋୟାର ଫୁଟର। ଦେଖନ୍ତୁ ଯେହେତୁ ଆଇସି ମେସେଜ ଅଛି।